ଆଜି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ତେବେ ଭାରତକୁ ଏହା ଦୃଶ୍ୟମାନ ହେବ ନାହିଁ। ଆଜି ଭାରତୀୟ ସମୟ ସକାଳ 10:11ରୁ ପୂର୍ବାହ୍ନ 11:13 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଦିନ ଥିବାରୁ ଏ ସମୟରେ ରକ୍ତବର୍ଣ୍ଣ ଧାରଣ କରିବାକୁ ଥିବା ଚନ୍ଦ୍ରଙ୍କ ଉପସ୍ଥିତି ଜଣାପଡ଼ିବ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଇଂଲଣ୍ଡ, ଫ୍ରାନ୍ସ, ନରୱେ, ସ୍ୱିଡେନ, ପର୍ତ୍ତୁଗାଲ ଓ ସ୍ପେନ୍ ଅଞ୍ଚଳରେ ଦୃଶ୍ୟମାନ ହୋଇଛି। ଏସିଆ ମହାଦେଶରେ ଏହା କୌଣସି ସ୍ଥାନରେ ଦୃଶ୍ୟମାନ ହେବ ନାହିଁ। ତେବେ ଆସନ୍ତା ଜୁଲାଇ 16 ରାତି ଏବଂ 17 ଭୋର ସମୟରେ ସଂଘଟିତ ହେବାକୁ ଥିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତକୁ ଦୃଶ୍ୟମାନ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି।